ସ୍ଥିର ହାତ ଜାରି ରଖୁଛନ୍ତି ଆମର ମା ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ମା ଭଉଣୀ ମାନଙ୍କୁ କରୋନା ଦ୍ୱାରା ତାଙ୍କୁ ସ୍ୱାଗତ କରନ୍ତୁ ଦେଖାଯାଉ ଆଜିର ବିଜେତା କିଏ ହବ ସମସ୍ତେ ନିଜ ନିଜ ଲଢେଇରେ ଜାରି ରହୁଛନ୍ତି ବର୍ତ୍ତମାନ ଡ୍ରଇଂ ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛନ୍ତି ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ ରୋମାଞ୍ଚକର ବିଷୟ ଏପଟେ କୁନି କୁନି ପିଲାମାନେ ଚିତ୍ର କରିବାରେ ବ୍ୟସ୍ତ ରହିଥିବା ବେଳେ ଏପଟେ ମା ମାନେ ରୁଟି କରିବାରେ ବ୍ୟସ୍ତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ମା ଭଉଣୀ ମାନଙ୍କୁ ଏବଂ ଭାଇମାନଙ୍କୁ ଗୁଣ ଭଳି କରତାଳି ଜଣ ସ୍ୱାଗତ କରନ୍ତୁ ସେମାନଙ୍କୁ ମାମାନେ ଧୀରେ ଧୀରେ ସମୟ ସରି ଯାଉଛି ଆପଣମାନେ ଯେତେ ସ୍ପିଡ୍ କଲେ କିଛି ଲାଭ ହେବନି ରୁଟିଟି ସୁନ୍ଦର ହେବା ଦରକାର ସରସ ସୁନ୍ଦର ହେବା ଦରକାର ତେଣୁ ସମୟ ଚାଲିଗଲେ ବି ଆପଣ ଜିନିଷଟି ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ ଆମେ ଦେଖିବାକୁ ଆସୁଛୁ ଜଣେ ମା ସାରି ସାରିଲେଣି ତାଙ୍କ ତାଙ୍କର ବନ୍ଦ ରହିସାରିଲାଣି ଦେଖାଯାଉ ତାପରେ କେଉଁ ମା ରୁଟି ନେଲା କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରୁଛି ଆପଣମାନେ ବସିଯାଆନ୍ତୁ କାହିଁକି ନା ଆପଣଙ୍କ ପଛପଟେ ଆଉ କିଛି ଲୋକ ଦେଖିଛନ୍ତି